ଆଉ ରାଜକୀୟ ଚିନ୍ତାଧାରାରେ ସମସ୍ତଙ୍କ ମନରୁ ଭ୍ରାନ୍ତ ଧାରଣା ଦୂରୀଭୂତ ହବ। ରାମ ସଚ୍ଚା ପୁରୁଷ, ରାଜ୍ୟର ପ୍ରଜାଙ୍କ ସୁଖ ପାଇଁ ନିଜ ସ୍ତ୍ରୀ କି ପରିତ୍ୟାଗ କଲେ। ଇଏ ହେଉଛି ଏକ ପ୍ରକାର ରାଜନୀତି ଚାଲ। ଏ କଥା ମୁଁ ଏତିକି ଜାଣିଛି, ଆଉ ଆଜ୍ଞା ଜାଣିନି। ଏଠି ମାର କିଛି ପ୍ରଶ୍ନ ନାହିଁ। ମା ବାଟରେ, ରାଜନୀତିରେ ମା କିଛି କହିପାରିବନି। ହେଲେ ସ୍ୱାମୀ ଆପଣ କ'ଣ ଚାହୁଁଛନ୍ତି? ମୁଁ ଗୋଟେ କଥା କହୁଛି, ତାହେଲେ କୁହନ୍ତୁ ସ୍ୱାମୀ। ସବୁତକ ପ୍ରଜା ମାନେ ବୁଝିଯିବେ। ଆଉ ଥର ଅନଳରେ ପରୀକ୍ଷା ଦେଇଦିଅ। ସମସ୍ତଙ୍କ ମନରୁ ସନ୍ଦେହ ତୁଟିଯିବ। ମୁଁ ସବୁ ସହିବି ଜାନକୀ, ମୁଁ ତୁମ ନିନ୍ଦା ସହିପାରିବିନି। କାହିଁକି ମୋତେ ବାରମ୍ବାର ଅଗ୍ନି ପରୀକ୍ଷା ଦେଉଛି ସ୍ୱାମୀ? ଆରେ କୌଣସି ପ୍ରଜାଙ୍କର ଆଉ ସନ୍ଦେହ ରହିବନି। ନା ସ୍ୱାମୀ, ଅଗ୍ନି ପରୀକ୍ଷା କରିଦିଅ, ମୁଁ ତୁମକୁ କର୍ତ୍ରୀ ହିସାବରେ ଗ୍ରହଣ କରିବି। ପାରିବିନି ସ୍ୱାମୀ। ସହିବାର ଗୋଟେ ସୀମା ଥାଏ ସାର୍। ଇଏ ଦୁନିଆରେ ଯେତେବେଳେ ଗୋଟେ ବୋହୂ ତା ଶାଶୁ ଘରେ କଷ୍ଟ ପାଏ, ସେତିକିବେଳେ ତା ବାପା ଭାଇ ମା କଥା ମନେ ପଡେନି? ମା ସୀତାଙ୍କର ମା ଚାରିଆଡ଼େ। ଯେତେବେଳେ ରାମ କହିଲେ ଅଗ୍ନି ପରୀକ୍ଷା କରିବା ପାଇଁ, ସେଇଠି ମା ଚାହିଁ ଦେଇଛନ୍ତି ଧରିତ୍ରୀ କି। ଧରଣୀ ରାଣୀକି ଚାହିଁ ଶୋକରେ ବଇ ମୁଁ ଆଉ ମୁହୂର୍ତ୍ତେ ରହିପାରିବିନି ଆଜ୍ଞା, ମୁଁ ଆଉ ମୁହୂର୍ତ୍ତେ ରହିପାରିବିନି। ନା, ଏପରି ନିନ୍ଦା ମୁଁ ସହିବା ଅପେକ୍ଷା ମୁଁ ବଞ୍ଚିବିନି। ମତେ ତ ଜାଗାରେ ସ୍ଥାନ ଦେ। ଏତିକି କହି ଯେତେବେଳେ ମା ଧରିତ୍ରୀ କି ଚାହିଁଛନ୍ତି ଜାନକୀ, ସାର ମାନେ ଶୁଣନ୍ତୁ। କ'ଣ ହେଲା? ପୃଥିବୀ ଦୁଇ ଫାଳ ହେଇ ଫାଟିଗଲା। ଆଜ୍ଞା, ପୃଥିବୀ ଦୁଇ ଫାଳ। ସୀତା ଠାକୁରାଣୀ ଗଳି ପଇଲେ। ନାଇଁ, ତୋ ଝିଅ ଯେତେବେଳେ ଯାଉଛି ଶାଶୁ ଘରକୁ, ଆଜ୍ଞା, କୋଉଥିରେ ଯାଉଛି? କାରରେ। ଇଏ ବସୁଧା ଝିଅ ଯିବ, ଏମିତି ପୃଥିବୀ ଫାଟିଯିବ, ଇଏ ଗଳି ପଡ଼ିବେ। ତାହେଲେ ସେ କେମିତି ଗଲେ? ଯିଏ ବସୁମାତା ଝିଅ, ହଁ, ଯିଏ ରତ୍ନ ଗର୍ଭା, ଇଏ ସମସ୍ତଙ୍କୁ ଖାଦ୍ୟ ଠାରୁ ବସ୍ତ୍ର ଠାରୁ ସବୁ ଦେଇଛି। ତା ଝିଅ ଅବ୍ୟବସ୍ଥାରେ ଯିବ ନା। ଦେଖନ୍ତୁ ବାଲ୍ମୀକିଙ୍କର ସଂସ୍କୃତ ରାମାୟଣ। ଆମେ ସଂସ୍କୃତ ରାମାୟଣ ନ ଦେଖିକିରି ବାଇଆ ମା କେମିତି ପାତାଳଗାମୀ ହେଇଛି। ପିଲାମାନେ ଶୁଣ, ଜ୍ଞାନୀ ମାନେ ଶୁଣନ୍ତୁ। ପୃଥିବୀ ଦୁଇ ଫାଳ ହେଇ ଫାଟିଗଲା। ଆଉ ଟିକେ ଆଗକୁ ଗଲେ ନ୍ୟାୟ ଆଡକୁ ଆସିଲେ ଆପଣଙ୍କୁ ଭଲ ଲାଗିବ। ବେଶୀ ନାହିଁ, ଆଉ 10 ମିନିଟ୍ ଆପଣ ଅପେକ୍ଷା କରିବେ। ମୋର ଇଏ ଯଜ୍ଞ ଫଜ୍ଞ ପଟେ ସମୟ ମୁଁ ନେଇଗଲି, ଆପଣ ଶୁଣିଲେ ବୋଲି। ପୃଥିବୀ ଦୁଇ ଫାଳ ହେଇ ଫାଟିଗଲା। ତା ଭିତରୁ ବାହାରିଲା କ'ଣ? ମା ଯିବେ ନା, କହିଲା ରମା ଦିଅ ନା ଯଥା ହବେ ମନ ସାପି ନଚିନ୍ତ ଧରଣୀ ରାଣୀ ବିବର ଦାতুର ମହର୍ତ୍ତି তথা শপথনা শীতয়া বাদুরা সিনাহাদ ভূতঙ্গ জলাদি ব্যবতীর্থ সিংহাসন মনোপম। তুমি কালি রঘুবংশ কাব্য গাইল, দ্বিতীয় স্বর্গ শতক্রতু 6টা শ্লোক গণিছি। ମୁଁ ଆଜି ସଂସ୍କୃତ ରାମାୟଣ ଗାଉଛି। ଶ୍ଲୋକ ଗଣ, ଛାନ୍ଦ ଗଣିବା ଆଉ ଟିକେ ଆଗକୁ। ଆପଣଙ୍କୁ ଗଣିବା ଗଣିବେ ସେଇ। ସାର୍ ମା, ଗୋଟେ ଦିବ୍ୟ ସିଂହାସନ ବାହାରିଲା ମାଟି ତଳୁ। ହୀରା ଲୀଳା ମୋତି ମାଣିକ ବୈଡୂର୍ଯ୍ୟ ଖଞ୍ଜା ହେଇଛି। ସେଇ ସିଂହାସନରେ ବସି ବାଲ୍ମୀକି ଲେଖିଲେ ପ୍ରବିଶ୍ୟାମୀ ରସାତଳେ। ରସାତଳେ ମା ବସୁମତୀଙ୍କ ପାଖରେ ପହଞ୍ଚିଲେ। ଟିକେ ସାର୍ ମାନେ ଶୁଣନ୍ତୁ। ସେଦିନ ମୁଁ ଯେମିତି କହିଥିଲି, ସୂର୍ଯ୍ୟ ହେଲେ ଶକ୍ତି, ତାଙ୍କୁ ପୁରାଣ ବ୍ୟକ୍ତି ରୂପେ ରୂପାୟିତ କରିଛି। ଇଏ ପୃଥିବୀ ହେଉଛି ମାଟି, ୟାକୁ କବି ମା ରୂପରେ ପରିଣତ କରିଛନ୍ତି। କ'ଣ ବୁଝୁଛନ୍ତି? ସମାଲୋଚନା ବାଟ ରଖିବି ନାହିଁ ଯେ ଆସି ସମାଲୋଚନା କରିବି। ଇଏ ମାଟି ଆମର ମା। ବସୁମତୀ ହେଉଛନ୍ତି ମା ଜାନକୀଙ୍କ ମା। ଡାକିଦେଲେ ମା, କହିଲେ ଲୋ ମା, କୁଆଡ଼େ ଆସିଛୁ?
ଏରେ ଜଣା ନାହିଁ ଶୁଣା ନାହିଁ ମତେ ହଠାତ୍ ସ୍ମରଣ କଲୁ। ହଁ ମା ମୋ ମା ମାନେ ବସ ତୁମ ପୁଅ ବାହାଘର ହବ ଶାଶୁ ଘରୁ ଝିଅ ଆସିବ। ଏ ବାପା ହଁ ସେଠି ମା ପଚାରିବ ମା କୁଆଡେ ଆସିଛୁ? ନା ଜଣା ଶୁଣା ନଥିବ ହଠାତ୍ ଝିଅ ଆସି ପହଞ୍ଚିବ। ହଁ। ମା ମନରେ ସନ୍ଦେହ ବା କାଳେ ମୋ ଝିଅ ଜୋଇଁ ସାଙ୍ଗରେ ଦ୍ୱନ୍ଦ କଲା କି ବେଶ ଶାଶୁ ଶ୍ୱଶୁରଙ୍କ ସାଙ୍ଗରେ କଳି କଲା କି? ସେହି ଦ୍ୱନ୍ଦ୍ୱରେ ପଡ଼ିଲେ ବସୁମତୀ ଆଉ କଣ ନଣନ୍ଦ ପଚାରିଲ କାମୁଡି ଦେଲା କି? ହେଁ କଣ ହେଲା? ଆଉ କଣ ନଣନ୍ଦକୁ କାମୁଡି ଦେଲା କି? ନଣନ୍ଦକୁ କାମୁଡି ଦେଲା କି? ମୁଖୁଡିଆ କି ସେ ନଣନ୍ଦକୁ କାହିଁ କାମୁଡି ଦବ? ତୋ ଘରେ କାମୁଡା କାମୁଡି ହୁଅ କି ରେ? ଆଜ୍ଞା ତୋ ସ୍ତ୍ରୀ ତୋ ଭଉଣୀ କି? କାମୁଡି ଦବ। ଆଉ ତାହେଲେ ତୁମ ମୂଳଦୁଆ ମଜବୁତ। ଆଜ୍ଞା ନମସ୍କାର। କୋଉ ହିସାବରେ ତୁ କହୁଛୁ ସୀତା ଠାକୁରାଣୀ କୁଆଡେ ନଣନ୍ଦକୁ କାମୁଡି ଦେଲା କି? ମୂର୍ଖଟା କୋଉଠି ଜୁଟୁଥିଲୁ କହିକିରି ଏତେ ସମୟ ନେଇଗଲୁ। ହଁ ମାଲୋ ମା ତୋ ମନରେ ଶାନ୍ତି ନାହିଁ ଖୁସି ନାହିଁ ନାଇଁ ମା ହର୍ଷଦପୂର୍ଣ୍ଣ ବଦନ ନୁହଁ। ମତେ କହ କଣ ପାଇଁ ତୋ ମନରେ ଦୁଃଖ ହଠାତ୍ ମତେ ନ ଜଣେଇ ସ୍ମରଣ କଲୁ ତୁ? ମା କାହିଁକି ତୋ ମନରେ ଦୁଃଖ? ତୋ ଆଖି କାହିଁକି ଛଳଛଳ? ଅଯୋଧ୍ୟାରେ ସ୍ୱାମୀ ମୋର ଯଜ୍ଞ କରୁଛନ୍ତି। ମୁଁ ଜାଣିଛି ଦଶରଥ ପୁଅ ଯଜ୍ଞ କରୁଥିଲା ମୋ କାନରେ ପଡିଛି। ସ୍ୱାମୀ ମୋର କର୍ତ୍ତା ହିସାବରେ ବସିଥିଲେ। ହେଲେ ଅଯୋଧ୍ୟା ପ୍ରଜାବାସୀ ମାନେ ଜିଦି କଲେ ମୁଁ ଆସିବା ପାଇଁ। ଆଚ୍ଛା ଆଚ୍ଛା ପ୍ରଜାବାସୀଙ୍କ ଅନୁରୋଧ ମତେ ବାଲ୍ମୀକି ଆଶ୍ରମରୁ ଡକେଇ ଆଣିଲେ। ଆଚ୍ଛା ହେଲେ ଯଜ୍ଞ ମଣ୍ଡପକୁ ଯିବା ପୂର୍ବରୁ ସ୍ୱାମୀ ମତେ ବାରଣ କଲେ। ମା କହିଲେ ଯଜ୍ଞ ମଣ୍ଡପକୁ ଯାଇପାରିବନି। ମା ମାନଙ୍କର ଇଚ୍ଛା ଯଜ୍ଞ ମଣ୍ଡପରେ ବସିବା ପାଇଁ। ପ୍ରଜା ମାନଙ୍କର ଇଚ୍ଛା। ଯଜ୍ଞ ମଣ୍ଡପରେ ବସିବା ପାଇଁ ଦଶରଥ ପୁଅ ରାମର କଣ ଅଡୁଆ ହେଲା କି ମୋ ଝିଅକୁ ବାରଣ କଲା? ସେ ମତେ ବାରଣ କଲେ ଯଜ୍ଞ ମଣ୍ଡପକୁ ତୁମେ ଯାଇ। ଆଉ କଣ କହିଲେ? ସେ କହିଲେ ଯଜ୍ଞ ମଣ୍ଡପକୁ ଯିବା ପୂର୍ବରୁ ଆଚ୍ଛା ତୁମେ ଆଉ ଥରେ ଅଗ୍ନି ପରୀକ୍ଷା ଦେବ। ଜାନ କିଏ ବୁଝି ପାରୁନି ସେ ଦଶରଥ ପୁଅ କାହିଁକି ତୋ ପ୍ରତି ଏପରି ଅମର୍ଯ୍ୟାଦା ସୃଷ୍ଟି କରୁଛି। ସେଇଥିପାଇଁ ସହି ନ ପାରିକି ତୋତେ ମୁଁ ସୁମରଣ କଲି। ମା ମୁଁ କିନ୍ତୁ ତୋତେ ଗୋଟେ କଥା ପଚାରିବି। କୁହ ମା। ଇଏ ଦୁନିଆରେ ଅନେକ ମା ଅଛନ୍ତି ଝିଅ ଦୋଷକୁ କାନି ଘୋଡେଇ ଦେବେ। ମା ମୁଁ ସେ ମା ନୁହଁ। ମୋ ଝିଅ ଦୋଷ କରିଥିବ ମାନେ ସେ ଦଣ୍ଡିତ ହବ। ମୁଁ ସେ ମା ନୁହଁ। ମୁଁ ଦେଖିଛି ଅନେକ କ୍ଷେତ୍ରରେ ଜ୍ୱାଇଁର ଦୋଷ ନଥିବ ଝିଅର ଦୋଷ ଥବ। ମା ମାନେ ଜ୍ୱାଇଁ ଦୋଷ ଦେବେ। ହଁ ଦିଟା ପିଲା ଖେଳୁଥିବେ ଦାଣ୍ଡରେ ସେ ମା ଦେଖୁଛି ତା ପୁଅ ତା ଆଉ ଗୋଟେ ପୁଅକୁ ମାରୁଛି। ଇଏ ପହଞ୍ଚିବ ହେଁ ସିଏ ପରା ମୋ ପୁଅକୁ ମାଇଲା। ମାର ଦୋଷ ନାହିଁ ତା ସ୍ନେହ କାଙ୍ଗାଳୁନି ସେ ସ୍ନେହର ଅନ୍ଧୁଳି ସେ। ହେଲେ ଆଜି ବସୁନ୍ଧ୍ୟା ସେମିତି ମା ନୁହଁ ଉଚିତ ବିଚାର ଦବ। ବାଃ। କହିଲା ମା ହଁ ମା। ମୋ ଜାଣିବାରେ ତୋର କିଛି ତ୍ରୁଟି ଅଛି କି କହ? ନା ମା ମୁଁ ଜାଣିବାରେ ସତ କହ। ନାଇଁ ମା ମୁଁ ତୋତେ ନେବି ସ୍ୱର୍ଗପୁରକୁ। ବାରମ୍ବାର ସେ ଅଯୋଧ୍ୟାର ରାଜା ଦଶରଥ ପୁଅ ମୋ ଜ୍ୱାଇଁ ରାମ ତୋତେ ଅଗ୍ନି ପରୀକ୍ଷା କରିବା ପାଇଁ କହୁଛନ୍ତି। ସେ ସ୍ୱର୍ଗପୁରରେ ବିଚାର ହବ। ବିଚାରରେ ଯଦି ତୋର ଭୁଲ ହେଲା ମୁଁ ତୋ ମୁହଁ ଚାହିଁବିନି। ଠିକ ଅଛି। ରାମ କଣ ତୋତେ ତ୍ୟାଗ କଲେ ମୁଁ ବି ଚାହିଁବିନି। ନା ତୋ ଜାଣିବାରେ ଏବେ ବି ସମୟ ଅଛି ବୁଝିକି କହ ମା ନାଇଁ ମା ତୋର କିଛି ତ୍ରୁଟି ମୁଁ ନାହିଁ। ଜାଣିବାରେ ମୁଁ କେବେ ବି ଭୁଲ କରିନି ମା। ବିନା ଦୋଷରେ ସେ ଦଶରଥ ପୁଅ ରାମ ମୋ ଝିଅକୁ ଅଗ୍ନି ପରୀକ୍ଷା କରାଉଛନ୍ତି। ହଁ ମା। ଆଉ ବିଳମ୍ବ କର ନା ମା। ଚାଲ। ଏଇ ମୁହୂର୍ତ୍ତରେ ଆମେ ସ୍ୱର୍ଗକୁ ଯାତ୍ରା କରିବା। ଇନ୍ଦ୍ରଙ୍କ ପାଖରେ ପହଞ୍ଚିବା। ବ୍ରହ୍ମା ଥିବେ ବୃହସ୍ପତି ଥିବେ ବିଚାର ହବ ମୋ ଝିଅର କଣ ତ୍ରୁଟି ପାଇଁ ଦଶରଥ ପୁଅ ରାମ ମୋ ଝିଅକୁ ବାରମ୍ବାର ଅଗ୍ନି ପରୀକ୍ଷା କରାଉଛନ୍ତି। ଏଇଠୁ ଚାଲିବ କପିଳ ରାମାୟଣ। ବାଲ୍ମୀକିଙ୍କ ରାମାୟଣ ସେଇଠି ବନ୍ଦ। କପିଳ କିଏ ନା କର୍ଦ୍ଦମ ଋଷିଙ୍କ ପୁଅ। ଇଏ ହଉଛି ସଂସ୍କୃତ ରାମାୟଣ। ମୁଁ ଆପଣଙ୍କୁ ଆଜି ଶୁଣଉଛି। ବସବାକୁ ଯିବା ମାଗିବା କଲା ମାନସ ନାରାୟଣ ନା ଭଜ
ନାମ ନାକ ଭୁବନରେ ଯାଇ ପ୍ରବେଶ ହୋଇଲେ ମାନସ ନାରାୟଣ ନାମ ଭଜ ଦେବ ବ୍ରହ୍ମା ଦେଖି ପୁଣି ପ୍ରଣାମ ବାଢ଼ିଲେ ମାନସ ନାରାୟଣ ମା ଆସିଛନ୍ତି ସବୁ ଦେବତାଏ ଶୁଣ ମାନସ ମାଙ୍କ ପାଦରେ ତୁମେ କର ହେ ପ୍ରଣାମ ମାନସ ନିଜ ଝିଅ ଜାନକୀଙ୍କି ନେଇ ହଁ ବିଚାର ପାଇଁ ପହଞ୍ଚିଲେ ବସୁଧା ସ୍ୱର୍ଗରେ ବେଦପତି ବ୍ରହ୍ମା ଡାକିଲେ କହିଲେ ଏ ଦେବତା ମାନେ ଆଜ୍ଞା ଆରେ କିଏ ଆସିଛନ୍ତି ଦେଖ ମା ବୋଲ ମୋର ପ୍ରଣାମ ନିଅନ୍ତୁ ମା ତତେ ଅଷ୍ଟକିଳା ପ୍ରାପ୍ୟ ହଉ ମା ତ ଦେବତାଙ୍କ ଉପରେ ଚଢି ଯାଉଛ ବରମା ମା କହିଲା ଅଷ୍ଟକିଳା ପ୍ରାପ୍ତି ହଉ ହଁ ଅଷ୍ଟକିଳା କଣ ଆଚ୍ଛା ମା କଣ ଛୋଟଉଛ ହଁ ଏଇ 2 ମାସ ହେଲା ଏଇ ଅବସ୍ଥା ହେଇଯିବ ଆଚ୍ଛା ଆଚ୍ଛା ମୋର ପୋଲିଓ ଅଭାବ ହୋଇଛି ମା ବୋଲ ପ୍ରଣାମ ଗ୍ରହଣ କରନ୍ତୁ ବରମାରେ ବରହମା ବରହମା କଣ ତ ଘର ମୂଲିଆ ମୁଁ ନା କଣ ଆରେ ମୁଁ ଯେହେତୁ ମା ତୁ ମୋର ପୁଅ ହବୁ ନା ବସୁମତୀ କୁଆଡେ କହୁଛି ବରହମାରେ ତୁ ବହୁ ହନ୍ତୁ ଯେ କିନ୍ତୁ ଏ ବିଷୟରେ ମୁଁ ତତେ ସୁଯୋଗ ଦଉନି ହେଲେ ବରମା ଦୁଃଖରେ ଆସିଛୁ ତୁ ଏମିତି ହନ୍ତୁ ନାହିଁ ମଝିରେ ମଝିରେ ତାଙ୍କ ଘରକୁ ଯୋଉ ପଳଉଛୁ ତାଙ୍କରି ବସା ଘରର ଫଳ ଇଏ ହଁ କଣ ହେଇଛି ମା କୁହ ପଚାରି ନଥାନ୍ତି ହଁ ଲୁଗା ହଁ ଲୁଗା କରି ଆପଣ ଆପଣଙ୍କ ଝିଅ ସହିତ ସ୍ୱର୍ଗପୁରରେ ପହଞ୍ଚିଥିବାରୁ ଆଶ୍ଚର୍ଯ୍ୟ ହେଇ ପଚାରୁଛି କୁହ ମା ଆଗମନର ତାତ୍ପର୍ଯ୍ୟ କଣ ଶୁଣ ଦେବତା ମାନେ ମୋର କନ୍ୟା ହଉଛି ସୀତା ଆଜ୍ଞା ଜ୍ୱାଇଁ ହଉଛି ମୋର ରାମଚନ୍ଦ୍ର ହୁଁ ତା ଶ୍ୱଶୁର ଦଶରଥ ବୁଢୀର ଆଣ୍ଠୁରୁ ବୋଧେ ତୈଳ ସରିଯାଇଛି ହଁ ହଁ ଦେଖିଏନି ଗୋଟେ ଗୋଟେ ବୁଢା ଏମିତି ହେଇଯାନ୍ତି ସେଇ ଯୋଗୁଁ ବୁଢୀର ସେମିତି ହଉଛି ହଉ ହଉ କୋଉ କୋଉଠୁ କଣ ପାଇବୁ ବର୍ତ୍ତମାନ ମୁଁ ନ୍ୟାୟ ମାଗିବାକୁ ଆସିଛି କାହା ବିରୁଦ୍ଧରେ ଜ୍ୱାଇଁ ବିରୁଦ୍ଧରେ କାହିଁକି ବାରମ୍ବାର ସେ ମୋର ଜ୍ୱାଇଁ ହଁ ମୋର କୋଉ ଭଳିଆ ସୁନ୍ଦରିଆ ଝିଅକୁ କହୁଛି ପୋଡ଼ିବ କଣ କରିବ ପୋଡ଼ିବ କହୁଛି ପୋଡିବ ହଁ କଣ ଦେଖୁନ ଇଏ କଣ ମୁଁ କିଛି ବୁଝିପାରୁନି ପୋଡିବ କଣ ସେ ବାଇଗଣ ନା ଆଳୁ ନାଇଁ ଗୋଟେ ନିଆଁରେ ମୂର୍ଖଙ୍କ ଭଳିଆ କଥାବାର୍ତ୍ତା କରୁଛୁ ତୁ ଆରେ ନିଆଁରେ ମୋ ଆଉ ପୋଡିବ କଣ କହୁଛୁ ସେଇ ନିଆଁରେ ପୋଡ଼ିବାକୁ କହୁଛୁ ଓ ଅଗ୍ନି ପରୀକ୍ଷା କରିବା ପାଇଁ କହୁଛୁ ଆଲୋ ମା ବୋଲ କଣ ସେ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଥବ ସେ ଜାଣିଥିବେ ନା ସେଥିରେ କଣ ଅଛି କଣ ଏ କଥା କହିଲେ ମୁଁ ପଳେଇ ଯିବି ନା କଣ ନାଇଁ ନାଇଁ ମୋର ନ୍ୟାୟ ଦରକାର କାହା ବିରୁଦ୍ଧରେ ଜ୍ୱାଇଁ ବିରୁଦ୍ଧରେ ଓ ଆପଣ ବିଚାର ପାଇଁ ଝିଅକୁ ଆଣି ଆସିଛନ୍ତି ହଁ ହଁ ବିଚାର ତ ହେଇପାରିବନି କାହିଁକି ହେଇପାରିବନି କେମିତି ହବ କାହିଁକି ହବନି ଆରେ ବାଦୀ ସହିତ ପ୍ରତିବାଦୀ ଏକାଠି ହେଲେ ବିଚାର ହବ ନା ହଁ ବର୍ତ୍ତମାନ ଆଜିର ପାଲା ମୋ ଦ୍ୱିତୀୟ ପକ୍ଷ ଗାୟକ ଗାଇ ସାରିବା ପରେ ଆପଣ ବିଚାର କରିବେ ନା ହଁ ଆପଣ ତ ବାଦୀ ହଁ। ଆପଣଙ୍କ ଜୋଇଁ ପ୍ରତିବାଦୀ ହଁ। ଜୋଇଁ ନଇଲେ ବିଚାର କେମିତି ହବ ଠିକ ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡିବ ହଁ ଆପଣଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯିବ ହଁ ଅତିଥିଶାଳରେ ହଁ। ସୁଚାରୁ ରୂପରେ କନ୍ୟା ସହିତ ଆପଣ କାଳ କାଟନ୍ତୁ ଆପଣଙ୍କର ବିଚାର ହବ ଜାନିଆ ହଁ ମା ଆଜି ବା ମୁଁ ମୋ ପୁଅକୁ ପଠାଉଛି ହଁ ପଠା ମୁହୂର୍ତ୍ତକରେ ମୋ ନାରଦ ହଁ। ରାମକୁ ଅଯୋଧ୍ୟାରୁ ଡାକି ଆଣିବେ ବେଶ। ଏଠି ବିଚାର ହବ ଆ ଚାଲ ଯିବା ଲଜରେ ରହିବା ଯାହା କହୁଛୁ ବଡ ପାଟିରେ ପରିଷ୍କାର କରି କହ ଲଜରେ ରହିବୁ ଆମେ ଓହୋ ଝିଅ ତୁ କଣ ମଟନ ଖାଇବୁ କହୁଥିଲୁ ପରା ମୁଁ ଚିକେନ ଖାଇବି ବିୟର ପିଇବୁ ନା ସେ ପିଇବନି ମୁଁ ଯାହା ଟିକେ ପିଆ ପିଇ କରିବି କାନ ଧ କାନ ଧ ଆ ତୋ କାନ ଧ ବସ କୋଉଠି ବସ ଉଠ କେତେ ଥର ତୁ ଭାବିଲୁ କଣ ମାନେ ଗାଁ ଗହଳି ମା ନେଇକି ଯାଇଛି ଝିଅକୁ କେସ୍ ତାରିଖକୁ କୋଉ ମା କହି ତୁ ବିୟର ପିଇବୁ ଲଜରେ ରହିବୁ ମୂର୍ଖଙ୍କ ଭଳି କଥାବାର୍ତ୍ତା କରୁଛୁ ଆମର ପଇସା ଅଛି ଆମ ମନ ଯାହା ଆମେ ଖାଇବୁ ତମର କଣ ଯାଇଛି ଆଚ୍ଛା ଆଚ୍ଛା ତମର ଭଳିଆ ଲୋଭି ଆମେ ନା କଣ ଶୁଣ ମା ତୁମେ ଅପେକ୍ଷା କର ମୁଁ ଡକେଇକି ଆଣୁଛି ଶୀଘ୍ର ସମାଧାନ କର ଗଲେ ମୋର ମୁଁ ଗୋପଡ଼ା ହବ ଏ ବାବୁ ଦେବର୍ଷି ନାରଦଙ୍କୁ ନିର୍ଦ୍ଦେଶ ଦେଲେ ବ୍ରହ୍ମା ନାରଦ ଆଜି ଯାଉଛନ୍ତି ହେ ହରି ହରି ଇଏ ଜନକ ଦୁହିତା ଭୂଷଣ ହରି হে সমিত দশ
কণ্ঠ হরে দয়া দেব হরে হরে প্রভু হরে প্রভু হরি জয় জয় দেব হরে হরি শীত কমলা ললিত বনমাল হরি জয় জয় দেব হরে হরে প্রভু হরে প্রভু হরি জয় জয় দেব যেତିକି ଆପଣମାନେ ବସିଛନ୍ତି ଆଉ ସମୟ ନାହିଁ ଦେବର୍ଷି ନାରଦ ରାମ ଠାକୁରଙ୍କୁ ଅଯୋଧ୍ୟାରୁ ଡାକି ନେଇ ପହଞ୍ଚିଗଲେ ସ୍ୱର୍ଗପୁରରେ ଏଠି ଗୋଟେ କୌତୁହଳ କଥା ଶୁଣୁ ଆର୍ଯ୍ୟ ଧର୍ମର ନ୍ୟାୟ କେମିତି ବିଚାର କେମିତି ରାମଙ୍କ ପରିବାରରୁ ଆପଣମାନେ ଶୁଣନ୍ତୁ ରାମ ପରିବାର ଆଦର୍ଶ ପରିବାର ରାମାୟଣ ଆଦର୍ଶ ଗ୍ରନ୍ଥ ସେଠୁ ଆମେ ସବୁକିଛି ଶିଖିବା ଯେତିକି ମା ମାନେ ବର୍ଷ ଶୁଣ ଯେତେବେଳେ ପହଞ୍ଚିଗଲେ ନାରଦ ରାମକୁ ନେଇକି ଏ ପୁଅ କାହିଁ ଖାସେ ବସି ପଡୁଛୁ କଣ ଟିକେ ଠିଆ ହେଇଗଲେ ତୋର ଅଣ୍ଟା ଭାଙ୍ଗି ପଡୁଛି ଗୋଡ କଣ ହେଇଯାଉଛି ତୁମର ଦସ୍ତୁ ସେଇଆ ବସିକିରି ଉଠିଲେ ଭଲ ଲାଗୁଛି ତୁମକୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମକୁ ଦେଖି ଏ ମାଙ୍କୁ ଦେଖି ରାମ ନମସ୍କାର ଠିଆ ହବ ମାଙ୍କୁ ଦେଖି ନମସ୍କାର କଲେ ରାମ ମମି ମତେ ଚିହ୍ନିଛୁ ତୁ କିଏ ଇରେ ମମି କଣ ଡାକୁଛୁ ସେପଟେ ଶାଶୁ ଭାଇ କଣ ଡାକିଥାନ୍ତ ହେ ଭଗବାନ ହଉ ତୁ କଣ କରୁଛୁ କଲୁ ସୀତେ ସ୍ୱାମୀ ତମେ କାହିଁ କଳା ପଡି ଯାଇଛ ହେ ଭଗବାନ ମୋ ସ୍ତ୍ରୀ କି ମୁଁ କହୁଛି ହଉ ତୁ କଣ କରୁଛୁ ଘର ବୋଉକୁ ପାନ ଦେ ନାଇଁ ମା ପାନ ଖାଉନାହାନ୍ତି ସଫଳ କାହିଁ ମଦ ଟୋପେ ଦଉନୁ ବୁଡ଼ିକି ପିଇବ ମଦ ପିଇବେ ଶାଶୁ ମଦ ଦେଉଛି ସୀତେ ତମେ ଖାଇବ ନିଅ ନା ତମେ ଖାଇବ ଆଇ ଲଭ୍ ୟୁ ଇଏ କଣ କଣ କହିଲୁ ମୋ ସ୍ତ୍ରୀକି ମୁଁ କହିଲି ତମର କଣ ହେଲା କଣ କହିଲୁ ସ୍ତ୍ରୀ କି ଆଇ ଲଭ୍ ୟୁ ସେଟା ଶାଶୁ ଅଛି ଯେ ବୋଉ ଇରେ ଏଇଟା ବଦମାସିଆଟେ ଏ ଆକୁ ମୋର ଠିଆ କରିବା ଭୁଲ ଦେଖ ଆଇ ଲଭ୍ ବା କେତେ ଦିନ ହେଲା ଦେଖିନଥିଲି କେତେ ଦିନ ହେଲା ଦେଖିନଥିବ ବୋଲି ସ୍ତ୍ରୀ ପାଖରେ ତା ମା ଥବ ଆଇ ଲଭ୍ ୟୁ କହି କୁଣ୍ଢେଇ ପକେଇବ ହେଲେ ତମେ ଚପଲ ଛାଡ଼ିକି ଆଇଥିଲ ବସିଥିରେ ତମେ କହୁନା ଶୁଣ ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା ଆଶା କରୁଛି ନିଶ୍ଚିନ୍ତ ଭାବେ ଭଲ ଲାଗିବ ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରନ୍ତୁ ଆଜ୍ଞା ହଁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ରହୁଛି ନମସ୍କାର।